ଏହିପରି ଜୀବନର ପ୍ରତି ମୁହୂର୍ତ୍ତରେ କାହାକୁ ନା କାହାକୁ ଦେବାକୁ ପଡ଼ିଥାଏ ହିସାବ। ଜୟ ଶ୍ରୀ ସାଇ। ଶ୍ରୀ ସାଇଙ୍କ ଚରଣ କମଳରେ ସାଷ୍ଟାଙ୍ଗ ପ୍ରଣାମ ଜଣାଇ ଆରମ୍ଭ କରୁଛୁ ଆଜିର ଶୁଭ ଗୁରୁବାର ଶ୍ରୀ ସାଇ ଅମୃତ ସାର। ଗୋଟିଏ ମୂଲ୍ୟବାନ ଶବ୍ଦ, ହିସାବ। ବର୍ଷଟିଏ ପୂରିଗଲେ ଆମେ ଅଡ଼ିଟ୍ କରୁ। ଆମର ବକେୟା କର ହିସାବ କରି ପଇଠ କରୁ। ଆମ ବ୍ୟାଙ୍କ ଖାତା ବହି ପୂରଣ କରୁ, କାରଣ ଆୟକର ଅଧିକାରୀଙ୍କୁ ଦେବାକୁ ପଡ଼ିବ ହିସାବ। ଆମ ବ୍ୟବସାୟରେ ମଧ୍ୟ ପ୍ରତି ମାସରେ ଗୋଟିଏ ଲକ୍ଷ୍ୟ ନିର୍ଦ୍ଧାରିତ କରୁ। ତାକୁ ପୂରଣ କରିବା ପାଇଁ ବହୁତ ପରିଶ୍ରମ ମଧ୍ୟ କରୁ, କାରଣ ଆମକୁ ମାସ ଶେଷରେ ଦେବାର ଅଛି ହିସାବ। ଛାତ୍ରଛାତ୍ରୀମାନେ ମଧ୍ୟ ବର୍ଷ ଶେଷରେ ପରୀକ୍ଷା ଦିଅନ୍ତି ପରବର୍ତ୍ତୀ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେବା ପାଇଁ, କାରଣ ବର୍ଷକ ପାଠପଢ଼ାର ଦେବାକୁ ପଡ଼ିବ ହିସାବ। ପତିଙ୍କ ଠାରୁ ମିଳୁଥିବା ପ୍ରତି ମାସର ଘର ଖର୍ଚ୍ଚର ଚିଠା ପତ୍ନୀ ପ୍ରସ୍ତୁତ କରି ରଖିଥାନ୍ତି, କାରଣ ପତ୍ନୀଙ୍କୁ ମଧ୍ୟ ନିଜର ପତିକୁ ଦେବାକୁ ପଡ଼ିଥାଏ ହିସାବ। ଏହିପରି ଜୀବନର ପ୍ରତି ମୁହୂର୍ତ୍ତରେ କାହାକୁ ନା କାହାକୁ ଦେବାକୁ ପଡ଼ିଥାଏ ହିସାବ। କିନ୍ତୁ ଆମେ କେବେ ଭାବିଛୁ କି, ଏହି ଜୀବନର ଅନ୍ତ ହେବା ପରେ ଆମର ମାଲିକ, ଆମ ଭଗବାନଙ୍କୁ ବି ହିସାବ ଦେବାକୁ ପଡ଼ିବ? ସବୁଠାରୁ ମୂଲ୍ୟବାନ ମାନବ ଶରୀର ମାଲିକ ଠାରୁ ଉଧାର ଆଣିଛୁ, କିନ୍ତୁ ଏ କଥା ଆମେ ଭୁଲି ଯାଇଛୁ। କେତେ ପାପ କରିଛୁ, କେତେ ପୁଣ୍ୟ କରିଛୁ, ଏହାର ତ ହିସାବ ଆମେ ନିଜେ ବି ରଖିନୁ। ଜୀବନର ଅନ୍ତ ନିଶ୍ଚିତ, ତେଣୁ ହିସାବ ଦେବା ମଧ୍ୟ ସୁନିଶ୍ଚିତ। ଏବେଠାରୁ ହିସାବ କରିବା ଆରମ୍ଭ କରିଦିଅନ୍ତୁ କି ଆପଣ ଆପଣଙ୍କ ଭଗବାନଙ୍କର କେଉଁ କେଉଁ ଲକ୍ଷ୍ୟ ପୂରଣ କରିଛନ୍ତି। ହିସାବ କରି ନିଜର ଜୀବନ ଖାତାକୁ ପ୍ରସ୍ତୁତ କରି ରଖନ୍ତୁ, କାରଣ ଯେକୌଣସି ମୁହୂର୍ତ୍ତରେ ବି ଦେବାକୁ ପଡ଼ିପାରେ ହିସାବ, ହିସାବ ଆଉ ହିସାବ। ଶୁଭ ସକାଳର ଶୁଭ କାମନା। ସଦ୍ଗୁରୁ ଶ୍ରୀ ସାଇ ଆପଣମାନଙ୍କର ମଙ୍ଗଳ କରନ୍ତୁ। ଜୟ ଶ୍ରୀ ସାଇ।